ମୋର ଦୋକାନ କାନ୍ଥ ଭାଙ୍ଗିକି ସବୁ ଜିନିଷ ନେଇ ପଳେଇଛନ୍ତି। କାଲି ରାତିର ଘଟଣା ମୁଁ ସକାଳୁ ଦେଖିଲା ବେଳକୁ ମୋର କିଛି ଦୋକାନ ଭିତରେ ଆଉ କିଛି ନାହିଁ, ପଛପଟ କାନ୍ଥ ଖୋଳିକି ସବୁ ଜିନିଷ ନେଇ ପଳେଇଛନ୍ତି। ଗ୍ୟାସ ବାକ୍ସ, ଇଣ୍ଟେକ୍ସ ଆଉ ହର୍ଲିକ୍ସ ଫଲିକ୍ସ ଅଲ୍ ଟୋଟାଲ ତେଲ ଫେଲ ଠୁ ଗୁଟକା ଫୁଟ ସିଗରେଟ୍ ସବୁ ନେଇ ପଳେଇଛନ୍ତି, ଯୋଉଟା ଭଲ ଭଲ ଦାମିକିଆ ଜିନିଷକୁ ସବୁ ବାଛିକି ନେଇ ପଳେଇଛନ୍ତି। ଆଉ ସେଇ କଥା ତ ମୁଁ ସେଇ ପୋଲିସକୁ ଇଏ କରିଛି, ଏଇଠିକାର ଲୋକ ନେଇଥିଲେ କାନ୍ଥ ଭାଙ୍ଗି କାହାର ସାହସ ହବ କେମିତି, ଏଇ ଲୋକାଲିଟି ନ ହେଇଥିଲେ ଯଦି ପୋଲିସ ବୁଲିଥାନ୍ତା ସେମିତି। କାଲି ମୁଁ ରାତିରେ ଆମର ବାହାଘର ଅଛି, ମୁଁ ଏଠୁ 9:00 ବନ୍ଦ କରି 11:00 ବେଳେ ଏଇ ଦୁଆ ଦୋକାନ ଦ୍ୱାରା ମୁଁ ବି ବାହାରିକି ଯାଇଛୁ ଘରକୁ, ଆଉ ସକାଳୁ ଦେଖିଲା ବେଳକୁ 5:00 ଏଇ ଅବସ୍ଥା ହେଇଛି। ପଳେଇ ଆସିଥିଲି ଶୀଘ୍ର, ମୁଁ ଦୋକାନ ଖୋଲିବା ବେଳେ ଏସବୁ ଜିନିଷ ପଡ଼ିଥିଲା, ମୁଁ ଭାଇକି ଡାକିଲି, ଭାଇ ଆ ଏଇଭଳିଆ କ'ଣ ଦୋକାନ ସବୁ ଭଙ୍ଗା ଭଙ୍ଗି ହେଇଛି, ଆମ ତ ଘରର ଓନର ମାଉସୀକି ବି ଡାକିଲି, ପୋଲିସ ଷ୍ଟେସନ ହେଇଥିଲେ କାହିଁକି, କିନ୍ତୁ ପୋଲିସ ଯଦି ଇଏ ହେଇଥାନ୍ତା କାହିଁକି ଏମିତି ହେଇଥାନ୍ତା। କାଲି ମୁଁ 11:00 ପରେ ଯାଇଛି, ପରେ ସେ 12:00 ଗୋଟେ 2:00 ଭିତରେ ଏମିତି ହେଇଯାଏ, ଯାହା ବି ଯିଏ ଭାଙ୍ଗିକି ନେଇଥିବ ତାକୁ 2 ଘଣ୍ଟା 2.5 ଘଣ୍ଟା ଲାଗିଥିବ, ତଳକୁ ଆସି କାନ୍ଥ ଭାଙ୍ଗିକି ଜିନିଷ 2-3 ବସ୍ତାର ମାଲ ନେଇଛି, କିଏ ଖାଲି ମିକ୍ସଚର 10 କିଲୋ 15 କିଲୋ ଭଳିଆ ନେଇଛି, ତାପରେ ଅଲଗା ଜିନିଷ ଗୁଟକା ସିଗରେଟ୍ ଏସବୁ ତେଲ ପେଟି ଚାଉଳ ଗୋଟେ ବସ୍ତା। ମୁଁ ପୋଲିସକୁ କହିବା କଥା, ମୋର ପୋଲିସ କୁକୁର ବୋଲି ମୋ ଭଳିଆ ଅବସ୍ଥା ଆଉ କେଉଁ ଦୋକାନୀ ନ ହଉ, ମୁଁ ତ ଏଇ ଦୋକାନ କରିବାକୁ ମୋତେ ଟାଇମ୍ ଲାଗିବ, ମୁଁ ତ କରିପାରିବିନି। ମୁଁ ପଇସା ଇଆଡ଼େ ସେଠୁ ଆଣି ମାଲ ପୁରେଇଥିଲି, ବେପାର ଲକଡାଉନ ବେପାର ଯେଉଁଭଳିଆ ପରିସ୍ଥିତି ତ ଜାଣିଥିବେ, ମୋର ଦୋକାନ ମୋ ଭଳିଆ ଅବସ୍ଥା ଆଉ କେଉଁ ଦୋକାନ ନ ହଉ। 9:00 ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଉଛି, ମୁଁ 9:00 ପରେ ବନ୍ଦ କରି ଗଲାପରେ ସକାଳୁ ଆସି ଦେଖିଲେ ଆସି ମୋ ଦୋକାନ ତଡ଼ା ହେଇଛି, ତଡ଼ା ହେଇକି ପାଖାପାଖି 15,000 ପାଖାପାଖି ମୋର ଜିନିଷପତ୍ର ସବୁ ଯାଇଛି, ସିଗାରେଟ୍ ଗୁଟକା ଟୋଟାଲ ପୂଜା ଜିନିଷ ଏମିତି ସବୁ ସାମଗ୍ରୀ ଟୋଟାଲ ଯାଇଛି ମୋର ମିଶି ମାସି, କ୍ୟାସ୍ ଡ୍ରରୁ ପାଖାପାଖି 4,000 ଭଳିଆ ଯାଇଛି। ଅଭିଯୋଗ ହେଇଥିଲା ଶୁକ୍ରବାର ଦିନ 2:00 କମ୍ପ୍ଲେନ୍ କରିଥିଲି, କହିଲେ ଯିବି ଇନକ୍ୱାରୀ କରିବୁ ଏସବୁ କହିଲେ, କିନ୍ତୁ ଆସିନାହାନ୍ତି କି ଯାଉ କିଛି କରିନାହାନ୍ତି। ତାପରେ ପେଟ୍ରୋଲିଂ କେବେ କେବେ ହେଉଛି, ଆଉ ଆମ ନଜରରେ ଯେତେବେଳେ ଥାଉଛୁ ଏତେ ବି ହୁଏନି, ଚାହୁଁଛି କ'ଣ ଏଇ ଆମ ଆମ ଏଇ ହେଲା ପରେ ପୁଣି ଏଇ ଆମ ପାଖ ଦୋକାନ ଆଉ ଗୋଟେ ଆଜି ସକାଳୁ ଚୋରି ହେଇଛି, ଯେହେତୁ ତାଙ୍କୁ ଚୋର ଯେହେତୁ ଟିକେ ଧରା ପଡ଼ିଲେ କିଛି ନହେଲେ ଆଜି ନହେଲେ ଆମେ ଏଇଥିରୁ ହିଁ ଦୋକାନରୁ ଆମେ ଚଳୁଛୁ, ଆଉ ଯଦି ଯେମିତି ବାରମ୍ବାର ଚୋରି ହବ ଆମେ ଚଳିବୁ କେମିତି, କେଉଁଠୁ ଆଣି ଆମେ ପଇସା ଆଣିବୁ ଦୋକାନ ଚଳିବୁ କେମିତି। ବଡ଼ ବାବୁ ଯେହେତୁ ଏଇ ଏକ୍ସପାୟାର୍ଡ଼ କରିଗଲେ, ମୁଁ ତାଙ୍କ କାମରେ ଟିକେ ରହିଗଲି, ଦୋକାନ ଆଉ ଖୋଲି ପାରିଲିନି, ଆଉ ମାନେ ମୋ ଦୋକାନ ପଛପଟୁ ତାଡ଼ିଦେଲେ, ଆଗ ସଟର ଯେଉଁ ଗେଟ୍ ପାଖରେ ତାଡ଼ିକି ଭାଙ୍ଗିକି ମୋର ନେଇଗଲେ। ଆଉ ଫ୍ରିଜ୍ରେ ଥିଲା ଥଣ୍ଡା ଫଣ୍ଡା ଇଏ ଥିଲା, ଡି ଫ୍ରିଜ୍ ଭିତରେ ଥିଲା, ତାପରେ ଆଉ ମୋର ବିସ୍କୁଟ ଫିସ୍କୁଟ ସବୁ ନେଇଗଲେ, ଆଉ ଟଙ୍କିଆ ଆଶା ଆକାରରେ 2,500 ଭିତରେ ନେଇଗଲେ। ଆଉ ଦୋକାନ ପାଖରେ ଆଉ ଗୋଟେ ଯେଉଁ କୁକୁଡ଼ା ଦୋକାନ ନିରଞ୍ଜନ ଦଳି ଯିଏ, ସିଏ ବି ମୋ ପାଖରେ ଅଛନ୍ତି, ଏଇଟ ବାବୁ ଠିଆ ହେଇଛନ୍ତି, ସେ ତାଙ୍କର ବି ସେମିତି ଚୋରି ହେଇଗଲା, ସିଏ ବି ଯାଇ ଥାନାରେ ଏଫ୍ଆଇଆର୍ ଦେଲେ, ଥାନାବାଲା ଆସିଥିଲେ, ତାପରେ ଥାନାବାଲା ଜଣକୁ ଧଇଲେ, ଥାନାବାଲା ବି ଛାଡ଼ିଦେଲେ, ସେ ଥାନାବାଲା ମାଗୁଛନ୍ତି ପ୍ରମାଣ, ପ୍ରମାଣ ଦେଲେ ଯାଇକି ସିଏ ଇଏ କରିବେ, ସେ ଯେଉଁ ଟୋକାକୁ ଆରେଷ୍ଟ କରିବେ। ନିଶା ବହୁତ ନିଶା ମାନେ ଇଏ ଏପଟେ ବହୁତ ଇଏ ହେଉଛନ୍ତି, ମାନେ ଲଗାତାର ଚୋରି ହେଉଛି ଏପଟେ, ରାତିରେ ସବୁ ତଡ଼ାତଡ଼ି କରିକି ନେଇଯାଉଛନ୍ତି, ଆଉ ନିଶା ପିଶା ଖାଇକି ସବୁ ଅର୍ଡ଼ର ଖାଇ ତାଡ଼ୁଛନ୍ତି। ଆଉ ଇନକ୍ୱାରୀ ରାତିରେ ଡେଲି ମାନେ ପେଟ୍ରୋଲିଂ ହେଲେ ଏଇଟା ଭଲ ହବ। ମୋତେ ବାଡ଼ି ଆଉ ଥରେ ଆସିଲେ, କହିଲେ ଜବରଦସ୍ତି ପଇସା ମାଗିଲେ, ମୁଁ ପଇସା ନ ଦେଉଛୁ ରାତିରେ ଆସି ସେ ତାଲା ଭାଙ୍ଗି ଆଉ କୁକୁଡ଼ା ନେଇଗଲେ, ମୁଁ ତାଙ୍କୁ ସେମାନେ ଧମକ ଦେଇଥିଲେ, ମୁଁ ଥାନା ଯାଇକି ଏଫ୍ଆଇଆର୍ ଦେଇକି ଥାନା ଯାଇକି କମ୍ପ୍ଲେନ୍ କଲି, ଥାନାବାଲା ଆସିଲେ ପିସିଆର୍ ଆସିଲା, ତାଙ୍କୁ ଧରିକି ଆଣିଲା, ଦୁଇଥର ଆଣି ତାଙ୍କୁ ଛାଡ଼ିଦେଲା। ମୋତେ କହିଲେ କ'ଣ କରିବା, ମୁଁ କହିଲି ଆପଣ କେସ୍ ଦିଅନ୍ତୁ, ସେ କହିଲେ କେସ୍ ଦେଲେ ପ୍ରମାଣ କାହିଁ, ପ୍ରମାଣ ଦେଇପାରିଲେ ସିନା ହବ, ମୁଁ ରାତିରେ ଚୋରି ହେଲା ମୁଁ ପ୍ରମାଣ କେଉଁଠୁ ଆଣିବି, ମୁଁ ତ ଘରୁ ଚାଲା ପକେଇ ପଳେଇଲି ବେପାର କରିକି, ଆଉ ତାପରେ ତମେ ଆପଣ କହୁଛନ୍ତି ପ୍ରମାଣ ଦେବା, ମୁଁ ପ୍ରମାଣ କେମିତି, ଆପଣ କେସ୍ ଦିଅନ୍ତୁ। ସେ କହିଲେ ନାହିଁ କ'ଣ କେସ୍ ଦେବା, ଗୋଟା ଇଏ ଲେଖିଦେଲେ ଏଗ୍ରିମେଣ୍ଟ ଲେଖିଦେଇକି ରଖିଦେଇକି ତାଙ୍କୁ ଛାଡ଼ିଦେଲେ।